ରାଜ୍ୟସଭାରେ ପାରିତ ହେଲା ସବର୍ଣ୍ଣ ସଂରକ୍ଷଣ ବିଲ୍। ନିର୍ବାଚନ ବାଉଣ୍ଡରୀ ପାର କରିବାକୁ ମୋଦି ମାରିଲେ ସବର୍ଣ୍ଣ ସିକ୍ସର, ଏପଟେ ବିଜେପିର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ନିକିତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ତତ୍ପର ପୁଲିସ। ଏ ନେଇ ପ୍ରଥମରୁ ସ୍ୱାମୀକୁ ଗିରଫ କରିଥିଲା ପୁଲିସ, ଏବେ ଫେରାର ଥିବା ଶାଶୁ ଶ୍ୱଶୁରଙ୍କୁ ନୋଟିସ। ସତସ୍ତରୀ ଦିନ ପରେ କାର୍ଯ୍ୟରେ ଯୋଗଦେଲେ ସିବିଆଇ ମୁଖ୍ୟ ଆଲୋକ ବର୍ମା। ଅକ୍ଟୋବର 23ରେ ବାଧ୍ୟତାମୂଳକ ଛୁଟିରେ ପଠାଇଥିବା ସୂଚନା, ଯୋଗ ଦେବା ପରେ ନାଗେଶ୍ୱର ରାୟଙ୍କ ଆଦେଶକୁ କଲେ ବାତିଲ। ବିବାଦରେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା କଫି ୱିଥ୍ କରଣ କାର୍ଯ୍ୟକ୍ରମରେ ଦେଇଥିଲେ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ, ଏନେଇ ନୋଟିସ୍ ପଠାଇଲା ବିସିସିଆଇ। ଶୀତରୁ ମିଳୁଛି ସାମାନ୍ୟ ଆଶ୍ୱସ୍ତି, ଆଉ 24 ଘଣ୍ଟା ପର୍ଯ୍ୟନ୍ତ ରାତିର ପାରଦ ଖସିବ, ପରେ ଧୀରେ ଧୀରେ ରାତିର ତାପମାତ୍ରା ବଢ଼ିବ।